ଡିଣ୍ଡିମା ପିଟୁଛନ୍ତି, ବିକାଶର ବିକଳ ଚିତ୍ର ଆପଣମାନଙ୍କୁ ଆମେ ଏବେ ଦେଖାଉଛୁ। ଏ କୌଣସି ଅପହଞ୍ଚ ଇଲାକା ନୁହଁ, ନା ଇଏ କୌଣସି ଉପାନ୍ତ ଇଲାକା ନୁହଁ, ନା ଇଏ କୌଣସି ମାଓବାଦୀ ଅଞ୍ଚଳ। ଇଏ ହେଉଛି ସବୁଠୁ ଉନ୍ନତ ଜିଲ୍ଲାରେ ଗଣତି ହେଉଥିବା କଟକ ଜିଲ୍ଲାର ମଧୁମାଟି, ଯାହାକୁ କହୁଛି ସାଲେପୁରର ବହୁଗାମ ପଞ୍ଚାୟତ ଅଧୀନସ୍ଥ ବିଶ୍ୱନାଥପୁର ରୋଡ଼ ଗ୍ରାମର ଦୃଶ୍ୟ। ଏଠି ଛଅ ପରିବାର ପାଣି ଘେରରେ ଆସି ରହିଛନ୍ତି, ରାତିରେ ଶୋଇପାରୁନାହାନ୍ତି, ନା ରୋଷେଇ ବି କରିପାରୁନାହାନ୍ତି, ଚୁଲି ଉପରେ ଚୁଲି ଭିତରେ ତାଙ୍କର ପାଣି ବି ପଶିଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନକୁ କହିଲା ପରେ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ ବି ଭାଙ୍ଗିବା ପାଇଁ ନାହିଁ। ଆସନ୍ତୁ, ଆମେ କାହିଁକି କହୁଛୁ କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁନି? ଆଉ ଯେଉଁ ରାଜ୍ୟ ସରକାର କହେ ମାଆମାନଙ୍କୁ ସମ୍ମାନ, ମାଆକୁ ସମ୍ମାନ, ଗାଁକୁ କାମ, କାମ ତ କେଉଁଭଳିଆ ହେଉଛି, ପାଣି ବାହାରୁଛି ଏଠି ତାଙ୍କ ଦୁଆର ମୁହଁରେ ପାଣି, କିନ୍ତୁ ମାଆକୁ କେଉଁଭଳି ସମ୍ମାନ? ଘରୁ ଯିବେ ଆଣ୍ଠୁ ଉପରକୁ ଲୁଗା ଟେକିକି ବାହାରିଲେ ଯାଇକି ଘରକୁ ଯିବେ, ସେ ମାଆଙ୍କୁ ସମ୍ମାନ କେଉଁଭଳି ଭାବେ ଦେଉଛନ୍ତି? ଆସନ୍ତୁ, ଆପଣମାନେ ନିଜେ ବି ଶୁଣିବେ କେଉଁଭଳି ଭାବେ ରହୁଛନ୍ତି ଛୋଟ ଛୁଆକୁ ଧରିକି ଜଣେ ରହିଛନ୍ତି। ଆମେ ଆପଣଙ୍କ ନାଁ? ମୋ ନାଁ ମାମିନା ମଲ୍ଲିକ, ବିଶ୍ୱନାଥପୁର। କ'ଣ କହିବେ, ଏମିତି ପାଣି ଘେରରେ କେତେ ଦିନ ଆଣି ରହିଲେଣି? 3-4 ଦିନ ହେଲାଣି। ଆପଣ ପାଣି ଘେରରେ ରହିଲା ପରେ କାହାକୁ କାହାକୁ ଜଣେଇଛନ୍ତି? ଫାର୍ଷ୍ଟ ସରପଞ୍ଚକୁ ଜଣେଇଲୁ। କ'ଣ ଉତ୍ତର ଦେଲେ? ସେ କହିଲେ ମୁଁ ଏଥିରେ କିଛି କରିପାରିବିନି। ଆଉ ସରପଞ୍ଚ ଉପରେ ଆଉ କାହାକୁ ଜଣେଇଲୁ? ବିଡିଓକୁ ଜଣେଇଲୁ। ବିଡିଓ କହିଲେ ଏମିତିଆ ଜାଗାରେ ଘର କାହିଁ କରିଛ? ତହସିଲଦାରକୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ, କେହି ବି କିଛି ଆସୁନାହାନ୍ତି କି ଏପର୍ଯ୍ୟନ୍ତ ବି ଦେଖୁନାହାନ୍ତି। ଏଭଳି ଅବସ୍ଥା କାହିଁକି ହେଲା? ଗଭର୍ଣ୍ଣମେଣ୍ଟ ରାସ୍ତାରେ ମାଟି ପଡ଼ିଗଲାଠୁ ସେପଟକୁ ଡ୍ରେନ୍ କଲେନି, ଡ୍ରେନ୍ ନ କରିବାରୁ ପାଣି ଯାକ ଜମୁଛି ଘରେ। କେମିତି କ'ଣ ରାତିରେ ଚଳୁଛନ୍ତି? ସେମିତି ଆମେ ତ ରାତିରେ ତ ପଦାକୁ ଭାନୁ, ଘର ଫର ବନ୍ଦ କରି ସେଇ ଘର ଭିତରେ ରହୁଛୁ, ଟିକେ ଯଦି କବାଟ ଫାଙ୍କା ହେଉଛି ସାପ ବି ଘରେ ପଶି ଯାଉଛି। ସରପଞ୍ଚ ମନା କରିବାର କାରଣ କ'ଣ ରହିଲା? ସେ ତ ଏତେ ତ ବିଜେଡ଼ି ବିଜେପି ତ ଚାଲିଛି ଆଉ, ସେ କହୁଛନ୍ତି ଆମକୁ ଭୋଟ ଦେଇନ, ସେ କହୁଛନ୍ତି ଆମକୁ ଭୋଟ ଦେଇନ, ତାହେଲେ ଆମେ କାହାକୁ କହିବୁ? ଗଣତନ୍ତ୍ରରେ ଯେଉଁ କଥାରେ ଅଛି, ରାଜନେତାଙ୍କର ଖାଇବା ଦାନ୍ତ ଅଲଗା ଆଉ ଦେଖେଇବା ଦାନ୍ତ ଅଲଗା ସଦୃଶ ହୋଇଛି। ହାତୀର ଯେଉଁଭଳିଆ ଘଟଣା ଏଠି ସେଇଭଳି ଦେଖାଯାଉଛି, ନେତାଙ୍କ ଭୋଟ ଦେଲେ ନାହିଁ, ଗଣତନ୍ତ୍ରର ଅଧିକାରକୁ ଏମାନେ ନିଜସ୍ୱ ସାବ୍ୟସ୍ତ କଲା ପରେ କାହିଁକି ଭୋଟ ଦେଇନାହାନ୍ତି ବୋଲି ଆଜି ଏଇଭଳି ଅବସ୍ଥାରେ ଇଏ ପଡ଼ିଛନ୍ତି। ଆସନ୍ତୁ, ଆଉ ଜଣେ ଅଛନ୍ତି, ମାଉଛନ୍ତି, କେମିତି ବାହାରୁଛନ୍ତି ଘରୁ? ଆମେ ଘରୁ ବାହାରି ପାରୁନୁ, ଘର ଭିତରେ ରହୁଛୁ, ଘର ଖୋଲିଲା ମାନେ ସାପ ଘର ଭିତରେ ପଶୁଛନ୍ତି, ଛୁଆ ପିଲା ଆମର କେହି କିଛି ଖାଇନୁ 4 ଦିନ ହେଲା, ଚୁଲିରେ ପାଣି ପଇଛି, ଆମେ କେମିତି ଚଳିବୁ? ଆମ କଥା କେହି ଶୁଣୁନାହାନ୍ତି। ଆପଣ ତାଙ୍କ କତିକି ଆମେ କହିଲୁ ସେଠି ମା ସତ କଥା କହୁଛନ୍ତି, ବିଧାୟକ କତିକି ଖବର ଦେଇନୁ, କିନ୍ତୁ ବିଧାୟକ ଯିଏ ହେଇଛନ୍ତି ଏଠିକାର ଯିଏ ଜନପ୍ରତିନିଧି, ସରପଞ୍ଚ କଥା ତ ଶୁଣିଲେ, ବିଧାୟକ ଯଦି ସେ ତାଙ୍କର ଅଞ୍ଚଳର କେଉଁଠି କେଉଁ ସମୟରେ କେଉଁ ସମସ୍ୟା ଉପୁଜିବ ତାହା ବୋଧେ ତାଙ୍କ ସିଏ ସେଥିପ୍ରତି ଧ୍ୟାନ ଦେଉନାହାନ୍ତି, ତାହା ନହେଲେ ଏଭଳି ଉପୁଜୁ ନଥାନ୍ତା। ସହଯୋଗୀ କେବେ ଦୃଶ୍ୟ ଦେଖେଇବ ତାଙ୍କର ନଳକୂପ, ଏଇ ନଳକୂପ ଏଇ ଯେଉଁ ପାଣି ଜମିଛି ସେଇଠାରେ ଯାଇକି ଇଏ ହେଉଛି, ସେ ଯେଉଁ ବିଶୁଦ୍ଧ ଜଳକୁ ଏମାନେ ବି ବ୍ୟବହାର କରୁଛନ୍ତି, କେମିତି କ'ଣ ଚଳୁଛନ୍ତି? ଦେଖୁଛନ୍ତି ଆଉ ବାହାରକୁ ବି ବାହାରି ପାରୁନ, ଆଉ କ'ଣ କରିବୁ, ରୋଷେଇ ବି ହେଉନାହିଁ ଆମର ଘରେ, ବର୍ଷା ହେଉଛି, ଆପଣ ଆଉ 4 ଦିନ ହେଇଗଲାଣି ଆଜି। ଆଉ ସରପଞ୍ଚ ଯେଉଁ ପାଟିତୁଣ୍ଡ ହେଉଛି, ସେମାନେ ଯେଉଁ ଆଗ ଘର ଲୋକ କହୁଛନ୍ତି ଆମ ଜେଗା ନାଳବନ୍ଧ ଅଧାରେ ଅଛି, ଆପଣ ତାଡ଼ି ପାରିବେ ନାହିଁ, ଶୁଣୁଥିଲେ ଯେ ଠିକାଦାର ଏଠି ମାଟି ପକାଇଦେଲେ, ଡ୍ରେନେଜ୍ ସିଷ୍ଟମ୍ ନାହିଁ, କିନ୍ତୁ ନେତା ତାଙ୍କର ବୁଲୁଛନ୍ତି ନିଜସ୍ୱ ଭୋଟ ଇଏରେ, ସରପଞ୍ଚ ସିଧାସିଧି ଉତ୍ତର ଦେଉଛନ୍ତି ଯେ ଆମେ ତୁମେ ଭୋଟ ଦେଇନଥିଲ ବିଜେପି ବିଜେଡ଼ି କହିକିନି, ଯେ ଗଣତନ୍ତ୍ର ଅଧିକାର ତାଙ୍କର ଯେମିତି ବନ୍ଧା ପଡ଼ିଯାଇଛି ସେ କାହିଁକି ଭୋଟ ଦେଲେନି ବୋଲି ତାଙ୍କୁ ବି ସରପଞ୍ଚ ବି ଶୁଣିଆନେ, ତାହେଲେ ଶୁଣିବ କି? ଏ ହେଉଛି ଗୋଟେ ବଡ଼ ପ୍ରଶ୍ନ। ଆଉ ଏଭଳି ଦୃଶ୍ୟ ପୁଣି ଯଦି କଟକ ଜିଲ୍ଲାରେ ଦେଖାଯାଉଛି, କଟକ ଜିଲ୍ଲାର ମଧୁମାଟି ସାଲେପୁର ଅଞ୍ଚଳରେ, ଏହାଠୁ ବୋଧେ ଲଜ୍ଜିତ ଘଟଣା ନଥାଇପାରେ। ଦେଖାଯାଉ ଏ ଖବର ପ୍ରସାରଣ ପରେ ବିଡ଼ିଓ ମହାଶୟ ହୁଅନ୍ତୁ କିମ୍ବା ତହସିଲଦାର ହୁଅନ୍ତୁ, କିଏ ଏଠି ଆସିକି ଏ ସମସ୍ୟାକୁ ସୁଧାରୁଛି ତାହା ରହିଲା ଦେଖିବାକୁ ବାକି। କଟକ ଜିଲ୍ଲା ସାଲେପୁରରୁ ରତିକାନ୍ତ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।